नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आप मानको स्वागत करुची भाग्य भविष्यत लाइफ को दर्शक बंधु आप मानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्यत आपण मानकर प्रश्न रहुची समस्या रहुची तले स्क्रीन ने फ्लाश होतवा नंबर रे आपण हमको कॉल करंतु कॉल करिया बेले आपण आपकर सटीक जन्म तारीख जन्म समय एवं जन्म स्थान कहतु दर्शक बंधु जमीक आप जानते प्रत्येक दिन आम कि विषय पर आलोचना करतमान समय रे शिक्षा वृत्ति चाकरी को लेकिन आलोचना करपा शिक्षा केमती रोचे शिक्षा को लेकिन बहुत भल सर्स अपरच्युनिटी केमती मिल पार बिजनेस करने इच्छा रखुच्च बहुत भल बिजनेस आपत करेंगे बिजनेस आपड़ एस्टाब्लीशमेंट पाइबे कि सर्विस को आपड़ करेंगे से सब जिनस को विशेष भाव में बर्तमान समय आलोचना कर देखुं इनिशियाली लग्न के स्ट्रंग अच्छे लग्नाधिपति जी बहुत भल अच्छी बहुत स्ट्रंग अच्छी जमीक आलोचना करते कर्कट लग्न सिंह लग्न तुला लग्न मकर लग्न कुंभ लग्न जदि आपंकर रोचे बहुत भल रहा सर्विस इच्छा रखु सर्विस डिसीजन नियंतु बहुत भल रही लग्न सहित टेन्थ हाउस स्ट्रंग अच्छी टेन्थ हाउस सर्विस कारग्रह शनि पोजिशन रोचे सर्विस डिसीजन नियंतु सर्विस कैरियर बहुत भल रहा फ्यूचर में बहुत भल पोजिशन सर्विस अटेंड करेंगे आप जड़े कलर जोड़ सहित कथा हेलो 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 हां नमस्कार सर नमस्कार कोन तो का विषय जानिबे सर मो विषय के जानिबार अछि सर कोन तो जन्म तारीख आपन कर 28/10/1997 समय कोन तो समय 3:00 to 3:30 दिन की राति संध्या संध्या समय सर ठीक कोन तो हां ठीक समय सर दिनटा केते 3:30 सर जन्मस्थान कोंतु कलाहांडी सर कौन जाने चाहछंती आपण सर मो शरीर टिके ग्रोथ हे पारुनी सर अच्छा आउ जॉब के मिलिबो सेटा बिषय टिके जानु छी सर कौन पढा पढी करछंती जॉब पई आपण मोर अरे ग्रेजुएशन कंप्लीट हे जी सर अच्छा ग्रेजुएशन परे जॉब पई आपण इच्छा रखछंती हां ठीक अच्छा ज्ञान पकर सब देखिबा आपक लग्न मीन लग्न लग्नाधिपति बृहस्पति आप घरस्कोप रे जेतो नीचे अवस्था रहउची 11th हाउस रे शनि आप घरस्कोप रे जेतु लग्न में बकरी अवस्था रोचे हेल्थ को लेकिन प्रत्येक समय आप स्ट्रगल करना कि समस्या आपको प्रत्येक समय लग कि रोचे थंडा बॉडी पेन न्यूरोलॉजिकल प्रॉब्लम आपको अधिक रोचे पेट रिलेटेड प्रॉब्लम अधिक रोचे आपको बहुत समय कन्फ्यूजन आपको अधिक रोचे हरिनेस मन भितर अधिक आसी जा मानसिक अस्थिरता अधिकार होची प्रॉपर्ली फोकस कर आपंकर फ्यूचर वर्तमान समय नेगेटिव चलती राहु शनि चलती हेल्थ को लेकिन मानसिक अस्थिरता को लेकिन किसी ना कि नेगेटिव रोचे जहाँ भी डिसीजन नौते देखी चाहिए डिसीजन नि कहीं हरिनेस किसी ना कि नेगेटिव डिसीजन आपंक द्वारा होगला आप चिंता करस मानसिक अस्थिरता आपको रखि पार ना अधिका ट्रेस फैक्टर बढ़ी बढ़ी जाऊँच बर्तमान समय रे नेगेटिव समय कंटिन्यू करुच्च बहुत भल समय आपको आसब 2023 मार्च पर बहुत भल आपको हेल्थ रेल्थ को लेकिन जहाँ भी स्ट्रगल करतमान समय रे बहुत भल रेल्थ हेल्थ में बहुत भल सुधार आसो आपको सर्विस आप इच्छा रखुच्च देखा 10th हाउस बृहस्पति आप जतक जेहतु 11th हाउस नीचे अच्छी सर्विस अधिक स्ट्रगल करेंगे जो हिसाब से सर्विस आपड़ चाहते से हिसाब से सर्विस बर्तमान समय मिले ना आपको 2023 अगस्ट पर 20 अगस्त 2023 पर बहुत भल सर्विस अपॉर्चुनिटी रोचे किंतु जहाँ भी योग्यता आपड़ रखिंट से हिसाब से सर्विस पाइबे किंतु सर्विस को लेकिन बहुत समय उतार चढ़ाव रोह कर्म क्षेत्र में हेल्थ को लेकिन किसी ना कि समस्या आसीज कंटिन्यू करें ना सर्विस सर्विस किसी ना कि समस्या प्रत्येक समय लग रही है हेल्थ पर फ्यूचर पर गोटे प्रतिकार आप करूँ जेहतु आप राशि रोचे कन्या राशि उत्तराफाल्गु नक्षत्र कन्या राशि 12/6 कन्या राशि लॉर्ड बुध पंचायत करे जेहेतु 8th हाउस पोजिशन रोचे सूर्य सहित कंजक्शन करुच्च राइट हैंड लिटिल फिंगर में पान्ना पिंधतु आपंकर हेल्थ पर आपंकर फ्यूचर पर बहुत भल र आउ जने कला जड़चंती ब्रह्मपुर तांग सत कथा पा हेलो हेलो सर नमस्ते नमस्कार कोन तो का जानि भई मोर मन निजे विषय जानि भई मोर कोन तो जन्म दिन 17 मार्च 1982 समय कोन तो समय 10:57 राती बुधवार 10:57 राती बुधवार जन्मस्थान कोन तो जन्मस्थान लांगी पल्ली ब्रह्मपुर कोन जानि चाहचंती आपण प्रश्न हूँ कि मोर तो एज हो गलानी 40
ठीक अच्छे हरस्कोप देखा हरस्कोप देखा लग्न आपछा लग्न लग्नाधिपति मंगल आपस्कोप जेहतु इलेवेन्थ हाउस बकरी अवस्था रोचे शनि बकरी अच्छी आपक जेहतु लग्नाधिपति आपंकर शनि बकरी अवस्था रोचे प्रत्येक समय हेल्थ को लेकिन किसी ना कि समस्या आसीज जहाँ भी लाइफ में चाहते रिक्वयरमेंट रखुच्च डिजायर रखुच्च स्वप्न रोचे पाइपे विलंब रोच होल्ड हो जाए प्रत्येक समय आपको वर्तमान समय जो देखा चंद्र शुक्र चलती चंद्र आप हरस्कोप भाग्याधिपति सेकेंड हाउस केतु सहित कंजक्शन करुच्चे चंद्र केतुर कंजक्शन बहुत समय आपको कन्फ्यूजन क्रिएट करुच्चे इस नोर कम्बेसन रोचे आपको प्रपर्ली डिसीजन नहीं पारना आपं फ्यूचर देखा सर्विस आप प्रश्न रोचे टेन्थ हाउस को फोकस करवा टेन्थ हाउस लॉर्ड सूर्य फिफ्थ हाउस पोजिशन हो मीन राशि नवांश सूर्य मंगल सहित कंजक्शन करुच्चे कर्कट राशि पोजिशन हो गवर्नमेंट सर्विस जहाँ भी इच्छा रखुच्च नेगेटिव हो जाए लेट हो जाए आपको होल्ड हो जाए गवर्नमेंट सर्विस अपॉर्चुनिटी आपको ना कि प्राइवेट रे सर्विस आपड़ करें जेहतु चंद्र केतुर कंजक्शन आपको जातक रोचे डिसीजन प्रॉपर्ली नहीं पारना से गोटे प्रतिकार आप करूँ राइट हैंड लिटिल फिंगर पल पिंधतु मानसिक स्थिरता जहाँ भी डिसीजन ने प्रॉपर्ली नापी कहीं बहुत समय कन्फ्यूज ये इस नोर कम्बेसन अधिक आसीजन नहीं पारना अपॉर्चुनिटी आसुच्छे किंतु अपॉर्चुनिटी आप लाभ उठे पार ना नेगेटिव रोच हेल्थ को लेकिन प्रत्येक समय किसी ना कि समस्या आसी जाए बॉडी रिलेटेड पेन एवं आपको ब्लड प्रेशर रिलेटेड प्रॉब्लम आपको लगिक न्यूरोलॉजिकल प्रॉब्लम आपको आसो जेहतु लग्नाधिपति नेगेटिव एफ्लिक्शन हो समय समय हेल्थ को लेकिन किसी ना कि समस्या आसी जाए आपको वर्तमान समय गोटे रुद्राभिषेक करूँ विशेषकर आपको रोगान शेषा नवहंसी तुष्णा रुष्टातु कामान सकला नभीष्टा तुमा श्रीतानम नवीपन्नराणम तुमा श्रीता ह्या श्रेयता प्रयंती ए मंत्र को संपूर्ण संपुट करूँ अष्टाध्याय बहुत भल हेल्थ रोक बहुत भल फ्यूचर रोक एवं राइट हैंड इंडेक्स फिंगर येलो सफायर पिंधतु आपको फ्यूचर पर आपंकर हेल्थ पर बहुत पॉजिटिव रोक आउ जने कला जड़ी जाजपुर सहित कथा पा हेलो सर नमस्कार नमस्कार कौन तो काव्य जानी पे सर मैं भावजन को विषय के जाने अब कौन तो जन्म तारीख 27 जुलाई 1999 समय कौन तो रात्रि 9:25 जन्म स्थान कौन तो जाजपुर कौन जाने चाहो चंती अपन सेक्टर फैमिली लाइफ केमती कोन रहइबो आउ सेक्टर कर्मयोग अछि कि नै ठीक जानिबो अच्छा अच्छा ठीक अछि गां आपनकर सब देखिबा आपनक लग्न मीन लग्न लग्नाधिपति बृहस्पति आपनकर हरस्कोप रे जेतु सेकंड हाउस रे पोजिशन होची शनि सहित कंजक्शन करूची शनि बृहस्पति रे कंजक्शन बिकल चौक को क्रिएट करूची प्रत्येक समय हेल्थ को लेकिन किसी ना कि समस्या आसी जब आपको डोमेस्टिक हैप्पीनेस विषय आपण जानिया चाहते पारिवारिक सुख विषय जानिया चाहते फोर्थ हाउस को मध्य फोकस करवा फोर्थ हाउस लॉर्ड बुध आप जातक जेहतु फिफ्थ हाउस पोजिशन रखुचे अस्त रोचे बुध किसी ना कि नेगेटिव रोचे मानसिक मतभेद रपंकर मेरेज लाइफ में वर्तमान समय जो देखा शनि राहु राहु चलती नेगेटिव समय कंटिन्यू करुच्चे आपको प्रत्येक समय किसी ना कि स्ट्रगल करते हेल्थ को लेकिन मानसिक अस्थिरता को लेकिन प्रत्येक समय नेगेटिव रोचे जेहतु आप राशि रोचे मकर राशि उत्तराशढ़ा नक्षत्र मकर राशि 21/10 मकर राशि लॉर्ड शनि आप जातक नीच अवस्था रोचे अधिक हेल्थ को लेकिन समस्या कन्फ्यूजन क्रिएट हो प्रॉपर्ली डिसीजन नहीं पारना अन्य को सहज विश्वास कर किसी ना कि फिनान्सील लस होबार संभावना अधिक रोचे अधिक मानसिक अस्थिरता लगिक रोचे इस नोर कम्बेसन नौ भूल डिसीजन नहीं जाऊँच नहीं गलापर चिंता करें देखिए डिसीजन नियंतु राइट हैंड लिटिल फिंगर पल पिंधतु मानसिक स्थिरता प्रत्येक सोमवार दिन शिवलिंग में कंचा क्षीर चढ़ातु सतीष्ट देव आपंक नामपत्र चढ़ातु सर्विस प्रश्न रोचे टेन्थ हाउस को फोकस करवा टेन्थ हाउस लॉर्ड बृहस्पति सेकेंड हाउस पोजिशन रोचे नवांश जो देखा मिथुन राशि केतु सहित कंजक्शन करुचे सर्विस बहुत भल सर्विस अपॉर्चुनिटी आपको मिल पार 2023 एप्रिल 27 एप्रिल 2023 पर सर्विस अपॉर्चुनिटी रोचे किंतु वर्तमान समय स्ट्रगल करेंगे अधिका मानसिक अस्थिरता अधिक रेल्थ को लेकिन किसी ना कि समस्या आसो आपको
ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସଫେୟାର ପିନ୍ଧନ୍ତୁ। ହେଲ୍ଥରେ ଏବଂ ବହୁତ ଭଲ ସର୍ଭିସ୍ ପାଇବା ପାଇଁ ପଜିଟିଭ୍ ରହିବ, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ଆଉ ଜଣେ କଲର୍ ଜଣଛନ୍ତି ଭଦ୍ରକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ଭଦ୍ରକରୁ କହୁଥିଲି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ହଁ ଭଦ୍ରକ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ଚୈତ୍ର ମାସ 29 ସନ୍ଧ୍ୟା 7:00 PM। ତାରିଖ କୁହନ୍ତୁ ଆଜ୍ଞା। ତାରିଖ ହେଉଛି 14 ତାରିଖ। 14 କେତେ ମାସ? ଏପ୍ରିଲ 14 7:00 PM 1984। 1984 7:00 ଠିକ 7:00 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ତାଙ୍କର କର୍ମ ବିଷୟରେ କେମିତି ଭଲ କେମିତି ଚାଲୁଛି ନା ତାଙ୍କର ଏବେ ସମୟ କେମିତି ଚାଲୁଛି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା, କଣ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛନ୍ତି ଆପଣ? ଏଇନା ତାଙ୍କ ଜବ୍ ବିଷୟରେ ଜାଣିବାକୁ ଚାହୁଁଛୁ, ଆଉ ଏଇନା ତାଙ୍କ ସମୟଟା କେମିତି, ଜବ୍ କରୁଛନ୍ତି କି ଜବ୍ ନାହିଁ ବର୍ତ୍ତମାନ? ଶନି ଉଚ୍ଚ ଅବସ୍ଥାରେ ବକ୍ରୀ ଅଛି, ଅଧିକ ଷ୍ଟ୍ରଗଲ୍ କରିବେ ଜବ୍କୁ ନେଇକି, କାହିଁକି ନା ସର୍ଭିସର କାରକଗ୍ରହ ଉଚ୍ଚ ଅବସ୍ଥାରେ ବକ୍ରୀ ଅଛି, ଅଧିକ ପୋଟେନ୍ସିଆଲ ରହିବ ଆପଣଙ୍କୁ, ଅଧିକ ପରିଶ୍ରମ କରିବେ, ପରିଶ୍ରମ କଲା ପରେ ସକ୍ସେସ ପାଇବେ ଆପଣ। କିନ୍ତୁ ବହୁତ ସମୟରେ ଆପଣଙ୍କୁ ଦେଖାଯାଉଛି କାହିଁକି ନା ସର୍ଭିସରେ ବହୁତ କମ୍ ସମୟ ପର୍ଯ୍ୟନ୍ତ ସର୍ଭିସ୍ କରୁଛନ୍ତି ଆପଣ, ସର୍ଭିସରେ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, ସର୍ଭିସରେ ସେହି ହିସାବରେ ଫିନାନ୍ସିଆଲ ଗ୍ରୋଥ୍ ମିଳିପାରୁନାହିଁ ଆପଣଙ୍କୁ, ନେଗେଟିଭ୍ ରହୁଛି, କିଛି ନା କିଛି ସମସ୍ୟା ଆସିଯାଉଛି ସର୍ଭିସ୍କୁ ନେଇକି। ବର୍ତ୍ତମାନ ସମୟ ଯଦି ଦେଖିବା ବୃହସ୍ପତିରେ ବୁଧ ଚାଲିଛି, ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ ଯେହେତୁ 6th ହାଉସ୍ ଲର୍ଡ଼ 3rd ହାଉସ୍ରେ ପୋଜିସନ୍ ରହୁଛି, ବହୁତ ସଫ୍ଟ ନେଚର୍ ରହୁଛନ୍ତି ଆପଣ, ଅନେଷ୍ଟ ହେଉଛନ୍ତି, ବହୁତ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ ଆପଣ ଫେସ୍ କରୁଛନ୍ତି ହେଲ୍ଥକୁ ନେଇକି ଏବଂ ଆପଣଙ୍କର ଫିନାନ୍ସିଆଲ ଗ୍ରୋଥ୍କୁ ନେଇକି। ସର୍ଭିସରେ କିଛି ନା କିଛି ଇସ୍ୟୁ ଆସୁଛି, ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ବହୁତ ଭଲ ସର୍ଭିସର ଅପରଚୁନିଟି ଆପଣଙ୍କୁ ମିଳିପାରିବ 2022 ମେ ପରେ ପରେ, 25 ମେ 2022 ପରେ ପରେ। ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଯାହା ବି ଡିଜାଇନ୍ ରଖୁଛନ୍ତି, ସେହି ହିସାବରେ ସର୍ଭିସ୍ ପାଇବେ ଆପଣଙ୍କୁ। କିନ୍ତୁ ସର୍ଭିସରେ କିଛି ନା କିଛି ଷ୍ଟ୍ରଗଲ୍ ଆସୁଛି, କାହିଁକି ନା ସର୍ଭିସର କାରକଗ୍ରହ ଶନି ବକ୍ରି ଅଛି ଉଚ୍ଚ ଅବସ୍ଥାରେ, ସେଥିପାଇଁ ଶେଷ ମୁହୂର୍ତ୍ତରେ ସର୍ଭିସ୍ ଆପଣ ପାଇପାରୁନାହାନ୍ତି, ଶେଷ ମୁହୂର୍ତ୍ତରେ ସର୍ଭିସର ଲାଭ ପାଉନାହାନ୍ତି ଆପଣ। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନ୍ନା ପିନ୍ଧନ୍ତୁ, ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଚ୍ଛା, ବିଟେକ୍ କେବେ ସରିଲା ଆପଣଙ୍କର? ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜବ୍ ପାଇନାହାନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଜାତକରେ ଯେହେତୁ ଭାଗ୍ୟସ୍ଥାନ ପୋଷଣ ନେଉଛି, ଭାଗ୍ୟାଧିପତି ବୁଧ ଆପଣଙ୍କ ଜାତକରେ ଯେହେତୁ 10th ହାଉସ୍ରେ ପୋଷଣ ନେଉଛି, ବହୁତ ଭଲ ପୋଷଣ ନେଉଛି ଆପଣଙ୍କୁ। ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ବହୁତ ଭଲ ପଜିଟିଭ୍ ରହୁଛି, କିନ୍ତୁ କିଛି ନା କିଛି ପାଇବା ପାଇଁ ସାମାନ୍ୟ ବିଳମ୍ବ ରହୁଛି। ବହୁତ ଭଲ ସର୍ଭିସର ଅପରଚୁନିଟି ରହିବ, କାହିଁକିନା ସର୍ଭିସର କାରକଗ୍ରହ ଶନି ଆପଣଙ୍କ ଜାତକରେ 5th ହାଉସ୍ରେ ଆପଣଙ୍କର ମୂଳ ତ୍ରିକୋଣ ଅବସ୍ଥାରେ, କୁମ୍ଭ ରାଶିରେ ବକ୍ରି ଅବସ୍ଥା ରହୁଛି। ଅଧିକା ପରିଶ୍ରମ କରିବେ ସର୍ଭିସ୍ ପାଇଁ, ଅଧିକା ଏଫର୍ଟ କରିବେ, ଏଫର୍ଟ କଲା ପରେ ବହୁତ ଭଲ ସର୍ଭିସର ଅପରଚୁନିଟି ରହୁଛି ଆପଣଙ୍କୁ। ମେଚ୍ୟୁର ସର୍ଭିସ୍ ପାଇପାରିବେ ଯେହେତୁ 10th ହାଉସ୍ ଲର୍ଡ଼ ଚନ୍ଦ୍ର ମଧ୍ୟ 8th ହାଉସ୍ରେ ଉଚ୍ଚ ଅଛି, କେତୁ ସହିତ କଞ୍ଜକ୍ସନ୍ କରୁଛି। ବହୁତ ସମୟରେ ଆପଣ କନଫ୍ୟୁଜ୍ ହେଉଛନ୍ତି ଜବ୍ କରିବେ କି ଅନ୍ୟ କିଛି କରିବେ, ସେଥିପାଇଁ ଆପଣ କନଫ୍ୟୁଜନ୍ ଆସିଯାଉଛି, ପ୍ରପର୍ଲି ଆପଣ ଡିସିସନ୍ ନେଇପାରୁନାହାନ୍ତି। ଲାଇଫ୍ରେ କିଛି ନା କିଛି ଇଏସ୍ ନୋର କମ୍ବିନେସନ୍ ଆସୁଛି ଆପଣଙ୍କ ମନ ଭିତରେ, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ଅପରଚୁନିଟିକୁ ଆପଣ ଲାଭ ଉଠାଇ ପାରୁନାହାନ୍ତି। ବହୁତ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ ଆସିଯାଉଛି, ମାନସିକ ଅସ୍ଥିରତା ଯୋଗୁଁ କିଛି ନା କିଛି ନେଗେଟିଭ୍ ହୋଇଯାଉଛି ଆପଣଙ୍କ ଲାଇଫ୍ରେ। ବର୍ତ୍ତମାନ ସମୟ ଯଦି ଦେଖିବା ରାହୁରେ ଶନି ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି, ହେଲ୍ଥକୁ ନେଇକି ମାନସିକ ଅସ୍ଥିରତାକୁ ନେଇକି ନେଗେଟିଭ୍ ରହୁଛି ଆପଣଙ୍କୁ। ବହୁତ ଭଲ ସମୟ ରହୁଛି ଆପଣଙ୍କୁ, ବହୁତ ଭଲ ସର୍ଭିସର ଅପରଚୁନିଟି ମିଳିପାରିବ ଆପଣଙ୍କୁ 2022 ଜାନୁଆରୀ ପରେ ପରେ।
18 January 2022 ପରେ ପରେ ବହୁତ ଭଲ ସର୍ଭିସର ଅପରଚୁନିଟି ମିଳିପାରିବ। ଯାହା ବି ପଢ଼ାପଢ଼ି କରିଛନ୍ତି, ଟେକ୍ନିକାଲ ସେକ୍ଟରରେ ଏଜୁକେସନ୍ କରିଛନ୍ତି, ଟେକ୍ନିକାଲ କାରାଗ୍ରହ ମଙ୍ଗଳ ଆପଣଙ୍କର 12th ହାଉସ୍ରେ ପୋଜିସନ୍ ହେଉଛି, ଏଜୁକେସନ୍ କାରାଗ୍ରହ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର ସ୍କୋପ ବହୁତ ଭଲ ରହୁଛି ଆପଣଙ୍କର ସର୍ଭିସ୍ କ୍ୟାରିୟର। କିନ୍ତୁ ସର୍ଭିସ୍ରେ ସାମାନ୍ୟ ବିଳମ୍ବ ହେଉଛି, ସର୍ଭିସ୍ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ବଲ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର ପାଇଁ। ଯେହେତୁ ବର୍ତ୍ତମାନ ସମୟରେ କିଛି ନା କିଛି ବାଧା ଆସୁଛି ଆପଣଙ୍କୁ, ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଞ୍ଚୟ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଭଲ ଜବ୍ ଆପଣଙ୍କୁ ମିଳିପାରିବ, ବହୁତ ଭଲ କରିପାରିବେ ଫ୍ୟୁଚରରେ ଆପଣ। ଆଉ ଜଣେ କଲେଜ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ। 30 August 1999। ଭଲ ସମୟଟା କେବେ ଆସୁଛି, ଆଉ ଚାକିରି ଝିଅ ସହିତ ବିବାହ ହବ କି ନାହିଁ। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଜାତକରେ ଯେହେତୁ 5th ହାଉସ୍ରେ ପୋଜିସନ୍ ନେଉଛି, ନିଜ ଅବସ୍ଥାରେ ବୁଧ ସହିତ କଞ୍ଜକ୍ସନ୍ କରୁଛି, ବୁଧ ଶୁକ୍ରର କଞ୍ଜକ୍ସନ୍ ନିଜ ଭଙ୍ଗ ରାଜ୍ୟକୁ କ୍ରିଏଟ୍ କରୁଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ଆପଣଙ୍କ ପ୍ରଶ୍ନ ହେଉଛି ମ୍ୟାରେଜ୍ ବିଷୟରେ, 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ମଙ୍ଗଳ 4th ହାଉସ୍ରେ ପୋଜିସନ୍ ନେଉଛି, ଡୋମେଷ୍ଟିକ୍ ହ୍ୟାପିନେସ୍ ଆପଣଙ୍କ ହାଉସ୍ରେ ପୋଜିସନ୍ ନେଉଛି। ଯେହେତୁ 4th ହାଉସ୍ ମାନସିକ ସ୍ଥିରତା, 4th ହାଉସ୍ ଆପଣଙ୍କର ସୁଖ ହାଉସ୍, 4th ହାଉସ୍ରେ ମଙ୍ଗଳ ସୂର୍ଯ୍ୟ ଚନ୍ଦ୍ର କେତୁର କଞ୍ଜକ୍ସନ୍ ହେଉଛି, ଏକାଧିକ ପାପଗ୍ରହଙ୍କ ପ୍ରଭାବ ରହୁଛି ଆପଣଙ୍କର ସୁଖ ସ୍ଥାନରେ, ନେଗେଟିଭ୍ ରହୁଛି। ସୁଖ ପାଇଁ ଆପଣଙ୍କୁ ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ପାଇବା ପାଇଁ, କିଛି ନା କିଛି ଷ୍ଟ୍ରଗଲ୍ ଆପଣ ପ୍ରତ୍ୟେକ ସମୟରେ କରୁଛନ୍ତି, ଜବ୍କୁ ନେଇକି ଏବଂ ଫ୍ୟାମିଲି ଲାଇଫ୍କୁ ନେଇକି ଅଧିକ ଷ୍ଟ୍ରଗଲ୍ କରୁଛନ୍ତି ଆପଣ। 7th ହାଉସ୍କୁ ଦେଖିବା, 7th ହାଉସ୍ ଲର୍ଡ଼ ମଙ୍ଗଳ 4th ହାଉସ୍ରେ ପୋଜିସନ୍ ନେଉଛି, ମଙ୍ଗଳ ଦୋଷ ଆପଣଙ୍କ ଜାତକରେ ରହୁଛି। ଯେହେତୁ ମଙ୍ଗଳ ଦୋଷ ରହୁଛି, ବର୍ତ୍ତମାନ ସମୟରେ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରୁଛନ୍ତି, ଲେଟ୍ ହୋଇଯିବ, ବିଳମ୍ବ ହୋଇଯିବ ବର୍ତ୍ତମାନ ସମୟରେ। ଯାହା ବି ବର୍ତ୍ତମାନ ସମୟ ଚାଲିଛି, ଚନ୍ଦ୍ରରେ ବୃହସ୍ପତି ଚାଲିଛି, ଆପଣଙ୍କୁ ବହୁତ ଭଲ ସମୟ ଆସିବ ମ୍ୟାରେଜ୍ ପାଇଁ। 2022 ଜୁନ୍ ପରେ ପରେ, 4 June 2022 ପରେ ପରେ ବହୁତ ଭଲ ସମୟ ଆସୁଛି ମ୍ୟାରେଜ୍ ପାଇଁ। କିନ୍ତୁ ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ରହୁଛି, ଯାହା ବି ଆପଣ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ସ୍ଲୋ ହୋଇଯାଉଛି, ଲେଟ୍ ରହୁଛି ଆପଣଙ୍କୁ। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶୁକୁଲୁତ ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିବ ଆପଣଙ୍କର। ମ୍ୟାରେଜ୍ ପାର୍ଟନର ମଧ୍ୟ ଆପଣଙ୍କୁ ଜବ୍ କରିବେ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ। କାହିଁକିନା ବହୁତ ସମୟରେ କିଛି ନା କିଛି ଏଗ୍ରେସନ୍ ଆସିଯିବ, କିଛି ନା କିଛି ମନମୁଟାପ ଆସିଯିବ ଆପଣଙ୍କୁ। ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍, ସିଲ୍ଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିବ ଆପଣଙ୍କର। ଆଉ ଜଣେ କଲେଜ ଯୋଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍। ଆଜ୍ଞା କୁହନ୍ତୁ। ନମସ୍କାର, କୁହନ୍ତୁ କାହା ସହିତ ଜାଣିବେ। କଟକରୁ କହୁଥିଲି। ଜନ୍ମ ତାରିଖ କୁହନ୍ତୁ ସାର୍। ମୋ ବିଷୟରେ ନା, ମୋ ବଡ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ବଡ ଭାଇଙ୍କ ଜନ୍ମ ତାରିଖ ସାର୍। ସେ ହେଉଛନ୍ତି 28 ଅଗଷ୍ଟ 1989 ମସିହା। 1979 79। ଆଜ୍ଞା, ରୋଜଗାର ବି ସେମିତି ନାହିଁ, ରୋଜଗାର ଯୋଉ କାମରେ କରୁଥିଲେ ସେଇଟା ବି ମାନେ ଲସ୍ ରେ ଚାଲିଛି। ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ଯେହେତୁ 3rd ହାଉସ୍ରେ ପୋଜିସନ୍ ହେଉଛି, ପରିଶ୍ରମ ହାଉସ୍ରେ ଅଧିକ ପରିଶ୍ରମ କରିବେ। ପରିଶ୍ରମ କଲା ପରେ ଯାହା ବି ଆପଣ ରେଜଲ୍ଟ ପାଉଛନ୍ତି ବହୁତ କମ୍ ଆକାରରେ ମିଳୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଯଦି ଦେଖିବା, ବୁଧରେ କେତୁ ଚାଲିଛି, କେତୁ ଆପଣଙ୍କ ଜାତକରେ ଯେହେତୁ 11th ହାଉସ୍ରେ ପୋଜିସନ୍ ହେଉଛି, କେତୁର ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ର ଉପରେ ଏବଂ 5th ହାଉସ୍ ଉପରେ। 5th ହାଉସ୍ରେ 4 ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି ଆପଣଙ୍କର, ସୂର୍ଯ୍ୟ ଶୁକ୍ର ରାହୁ ଶରୀର କଞ୍ଜକ୍ସନ୍ ହେଉଛି। ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସିଯାଉଛି। ଯେହେତୁ ଲଗ୍ନାଧିପତି ମଙ୍ଗଳ 3rd ହାଉସ୍ରେ ପୋଜିସନ୍ ହେଉଛି, ନେଗେଟିଭ୍ ରହୁଛି ଆପଣଙ୍କୁ, କେତୁର ପୂର୍ଣ୍ଣ ଦୃଷ୍ଟି ମଙ୍ଗଳ ଉପରେ ମଧ୍ୟ ରହୁଛି।
ପ୍ରତ୍ୟେକ କଥାରେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି। ବର୍ତ୍ତମାନ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି। ପ୍ରତ୍ୟେକ ସମୟରେ ଯାହା ବି ଡିସିସନ୍ ନେଉଛନ୍ତି, ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି। କିଛି ନା କିଛି କୋର୍ଟ କଚେରୀ କେସ୍ ରହୁଛି, କାହିଁକିନା ସିକ୍ସ ହାଉସ୍ ନେଗେଟିଭ୍ ଅଛି ଆପଣଙ୍କର। ସିକ୍ସ ହାଉସ୍ ଉପରେ ପାପଗ୍ରହଙ୍କର ପ୍ରଭାବ ରହୁଛି। ପାପକର୍ତ୍ତରି ଯୋଗରେ ସିକ୍ସ ହାଉସ୍ ଅଛି। ସିକ୍ସ ହାଉସ୍ର ଲର୍ଡ ବୁଧ ଆପଣଙ୍କ ଜାତକରେ, ଯେହେତୁ ଫୋର୍ଥ ହାଉସ୍ରେ ବହୁତ ଭଲ କଣ୍ଡିସନ୍ ଅଛି। ବୃହସ୍ପତି ବୁଧ ଆପଣଙ୍କର କଞ୍ଜକ୍ସନ୍ ହେଉଛି। ଯାହା ବି କୋର୍ଟ କଚେରୀ କେସ୍ ଆପଣ ଫେସ୍ କରୁଛନ୍ତି, ଆପଣ ୱିନ୍ କରିବେ, କିନ୍ତୁ ଷ୍ଟ୍ରଗଲ୍ କଲାପରେ ଆପଣ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ବୁଧରେ କେତୁ ଚାଲିଛି, ବହୁତ ଭଲ ସମୟ ଆଗକୁ ଆସୁଛି ଆପଣଙ୍କୁ। 19 ଅଗଷ୍ଟ 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ହେଲ୍ଥରେ ବହୁତ ଭଲ ପଜିଟିଭ୍ ରହିବ। ବର୍ତ୍ତମାନ ସମୟରେ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଆପଣ, କୋର୍ଟ କଚେରୀ କେସ୍କୁ ନେଇକି, କିଛି ସମସ୍ୟାକୁ ନେଇକି, ବହୁତ ଭଲ ସମୟ ରହିବ ଆପଣଙ୍କର। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ବହୁତ ପଜିଟିଭ୍ ରହିବ, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଆପଣ ଓଭରକମ୍ କରିପାରିବେ। ବହୁତ ଭଲ ହେଲ୍ଥ ମଧ୍ୟ ରହିବ ଆପଣଙ୍କର, ଯେହେତୁ ବର୍ତ୍ତମାନ ସମୟରେ ନେଗେଟିଭ୍ ରହୁଛି। ସେଥିପାଇଁ ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ଆପଣଙ୍କୁ ସର୍ବବାଧା ପ୍ରସମ୍ଭନ୍ନମ୍ ତ୍ରୈଲୋକେ ସାଖିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ୍ ମସ୍ମତ୍ ବୈରି ବିନାଶନମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟୀରେ। ଏବଂ ପ୍ରତ୍ୟେକ ବୁଧବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷ ଚଢ଼ାନ୍ତୁ। 27 ଧୂପ ଆପଣଙ୍କ ନାମ କଥା ଜଣାନ୍ତୁ। ସଙ୍କଟ ନାଶନ ଗଣପତି ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆପଣ ବହୁତ ଭଲ ଫ୍ୟୁଚର୍ ପାଇଁ, ବହୁତ ଭଲ କରିବା ପାଇଁ, ଫ୍ୟୁଚର୍ରେ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିବ ଫ୍ୟୁଚର୍ରେ। ଆଉ ଜଣେ କଲର୍ ଜଣିଛନ୍ତି କଳାହାଣ୍ଡିରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର, କୁହନ୍ତୁ କାହା ବିଷୟ ଜାଣିବେ? ଝିଅ ବିଷୟରେ ଟିକେ ଜାଣିଛି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ଝିଅଙ୍କ ହେଲା 24/3/2005। 24 ମାର୍ଚ୍ଚ ସମୟ ହେଲା 24/3/2005। ସମୟ କୁହନ୍ତୁ। 10:45 ସକାଳ। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଟିଟିଲାଗଡ଼ ହସ୍ପିଟାଲ। ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ଭବିଷ୍ୟତ ଟିକେ କ'ଣ ହବ ସାର୍, ପଢାପଢି ଟିକେ, ତା ଚାକିରି ଫାକିରି ହବ କି ନାହିଁ ସାର୍? କ'ଣ ପଢୁଛି ବର୍ତ୍ତମାନ ପିଲା? ବର୍ତ୍ତମାନ କ୍ଲାସ୍ 11ରେ ପଢିବ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର ସ୍କପ୍ରେ, ଯେହେତୁ 10th ହାଉସ୍ରେ ପୋଷଣ ହେଉଛି। ବୁଧ, ରାହୁ, ସୂର୍ଯ୍ୟ, ଶୁକ୍ରର କଞ୍ଜକ୍ସନ୍ ହେଉଛି। 4 ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ। 10th ହାଉସ୍ରେ ସର୍ଭିସ୍ ହାଉସ୍ରେ ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ରହିବ ପିଲାର, କାହିଁକିନା 10th ହାଉସ୍ ଲର୍ଡ଼ ବୃହସ୍ପତି ବକ୍ରି ଅବସ୍ଥା ରହୁଛି। କିନ୍ତୁ ଅଧିକା ଚେଷ୍ଟା, ଅଧିକା ପରିଶ୍ରମ କଲାପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ରହୁଛି ଆପଣଙ୍କୁ। ଯେହେତୁ ଆପଣଙ୍କ ରାଶି ରହୁଛି ସିଂହ ରାଶି, ପୂର୍ବା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, 11/5 ଶନି ଜାତକ ଲଗ୍ନରେ ପୋଷଣ ହେଉଛି, ଚନ୍ଦ୍ରକୁ ରଖୁଛି, ପୂର୍ଣ୍ଣ ଦୃଷ୍ଟି ରଖୁଛି, ସେଥିପାଇଁ ମାନସିକ ଅସ୍ଥିରତା ଲାଗିକି ରହୁଛି, ଡରି ଯାଉଛି, ନିଜ ଉପରେ ବିଶ୍ୱାସ ବହୁତ କମ୍ ରଖୁଛି, କିଛି ନା କିଛି ମାନସିକ ଅସ୍ଥିରତା ଲାଗୁଛି। ଯେଉଁ ହିସାବରେ ପଢ଼ାପଢ଼ିରେ ଫୋକସ୍ କରିବା କଥା କରିପାରୁନି ବର୍ତ୍ତମାନ ସମୟରେ, କିଛି ନା କିଛି ମାନସିକ ଅସ୍ଥିରତା ଆସିଯାଉଛି, ଶୀଘ୍ରତା ଆସିଯାଉଛି ବର୍ତ୍ତମାନ ସମୟରେ। ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟ ଆପଣଙ୍କର, ଚନ୍ଦ୍ରରେ ମଙ୍ଗଳ ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି। ପ୍ରତ୍ୟେକ କଥାରେ ରାଗି ଯାଉଛି, ଚିଡ଼ି ଯାଉଛି, ଟିଙ୍ଗା ପ୍ରକୃତି ରହୁଛି ପିଲାର ବର୍ତ୍ତମାନ ସମୟରେ। ନେଗେଟିଭ୍ ରହୁଛି, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କର। ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି କରିବେ। 25 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସମୟ ଅଛି ଏଜୁକେସନ୍ରେ, ବହୁତ ଭଲ ସମୟ ଆପଣଙ୍କୁ ଆସିବ। ଉତ୍ତରୋତ୍ତର ଉନ୍ନତି କରିବେ, ବହୁତ ଭଲ ପୋଜିସନ୍ ଆପଣ ପାଇପାରିବେ। ବିଶେଷ କରି ଦେଖନ୍ତୁ, ଟେକ୍ନିକାଲ୍ ସେକ୍ଟର୍ରେ ଆପଣ ଏଜୁକେସନ୍ କରନ୍ତୁ, ବହୁତ ଭଲ ରହିବ। ଇଞ୍ଜିନିୟରିଂ ଲାଇନ୍କୁ ଆପଣ ଯାଆନ୍ତୁ, ସଫ୍ଟୱେର୍ ଇଞ୍ଜିନିୟର ଆପଣ ହୋଇପାରିବେ। ବହୁତ ଭଲ ଯୋଗ ଆପଣ ଜାତକ ରହୁଛି, ଯେହେତୁ 10th ହାଉସ୍ରେ ସୂର୍ଯ୍ୟ, ଶୁକ୍ର, ବୁଧ, ରାହୁର କଞ୍ଜକ୍ସନ୍ ହେଉଛି। ବହୁତ ଭଲ ଯୋଗ, ବହୁତ ଭଲ କଞ୍ଜକ୍ସନ୍ ଆପଣଙ୍କୁ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ବହୁତ ଭଲ ରହୁଛି। ଟେକ୍ନିକାଲ୍ କାରାଗ୍ରହ ମଙ୍ଗଳ ମଧ୍ୟ ଉଚ୍ଚ ଅଛି ଆପଣଙ୍କ ଜାତକରେ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ମାନସିକ ଅସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ, ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍, ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ଯେହେତୁ ବର୍ତ୍ତମାନ ସମୟ ଆପଣଙ୍କର ମଙ୍ଗଳ ଚାଲିଛି, ସେଥିପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ରେଡ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ଆପଣଙ୍କର ସ୍କୋପ୍ରେ ଆପଣ ସର୍ଭିସ୍ରେ ଫୋକସ୍ କରିବେ କି ଆପଣ ବିଜନେସ୍ କରିବେ, କାହିଁକିନା ବିଜନେସ୍ରେ ବହୁତ ସମୟରେ ଦେଖାଯାଏ ଆପଣ ଇନଭେଷ୍ଟ କରୁଛନ୍ତି, ଇନଭେଷ୍ଟରେ କିଛି ନା କିଛି ହେଭି ଲସ୍ ହୋଇଯାଉଛି ଆପଣଙ୍କୁ। ଦେଖନ୍ତୁ ବିଜନେସ୍ରେ ଯଦି ସମ୍ପୂର୍ଣ୍ଣ ଯୋଗ ରହୁଛି ଆପଣଙ୍କ ହରସ୍କୋପ୍ରେ, ତାହେଲେ ବିଜନେସ୍ ପାଇଁ ଆପଣ ଡିସିସନ୍ ନିଅନ୍ତୁ। ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତିର ପୋଜିସନ୍ କେମିତି ରହୁଛି। ଯଦି ଲଗ୍ନାଧିପତି ଷ୍ଟ୍ରଙ୍ଗ୍ ଅଛି, ଉଚ୍ଚ ଅଛି, ଶୁଭଗ୍ରହଙ୍କର ପ୍ରଭାବ ଅଛି, ଦେଖନ୍ତୁ ଆପଣଙ୍କର ଲଗ୍ନ ଯଦି ରହୁଛି କର୍କଟ ଲଗ୍ନ, ସିଂହ ଲଗ୍ନ, ତୁଳା ଲଗ୍ନ ଏବଂ ମକର କୁମ୍ଭ ଲଗ୍ନ ରହୁଛି। ଲଗ୍ନାଧିପତି ଆପଣଙ୍କର ଯଦି ଷ୍ଟ୍ରଙ୍ଗ୍ ଅଛି, କେନ୍ଦ୍ର ତ୍ରିକୋଣ ହାଉସ୍ରେ ରହୁଛି ଏବଂ ଶୁଭଗ୍ରହଙ୍କର ପ୍ରଭାବ ରହୁଛି, ନବାଂଶରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ଡିସିସନ୍ ନିଅନ୍ତୁ। ବିଶେଷ କରି ସର୍ଭିସ୍ କରନ୍ତୁ, ସର୍ଭିସ୍ରେ ବହୁତ ଭଲ ଆପଣ କରିପାରିବେ।
ସର୍ଭିସର କାରକକୁ ମଧ୍ୟ ଫୋକସ୍ କରନ୍ତୁ। ଯଦି ସନି ଷ୍ଟ୍ରଙ୍ଗ ଅଛି ତାହେଲେ ସର୍ଭିସରେ ଯାହା ବି ଆପଣ ୱାର୍କ କରିବେ ସର୍ଭିସ କ୍ୟାରିୟର ବହୁତ ଭଲ ରହିବ, ସର୍ଭିସରେ ଆପଣ ମେଚ୍ୟୁର ରହିବେ, ସର୍ଭିସରେ ବହୁତ ଭଲ ପରିସ୍ଥିତି କ୍ରିଏଟ୍ ହେବ। ଯଦି ସନି ନେଗେଟିଭ୍ ଅଛି ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, ସର୍ଭିସକୁ ନେଇକି କିଛି ନା କିଛି ସମସ୍ୟା ଆସିଯିବ ଆପଣଙ୍କୁ। ଯଦି ସର୍ଭିସରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଦେଖନ୍ତୁ ବୁଧ କେତେ ଷ୍ଟ୍ରଙ୍ଗ ଅଛି, ବିଜନେସର କାରକଗ୍ରହ ବୁଧ ଯଦି ଷ୍ଟ୍ରଙ୍ଗ ଅଛି, କମ୍ୟୁନିକେସନର କାରକଗ୍ରହ ଯଦି ବୁଧ ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ ବିଜନେସ୍ ଆପଣ କରିପାରିବେ। ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଦେଖନ୍ତୁ ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, କାହିଁକିନା ଫିନାନ୍ସ ହାଉସ୍ ସେକେଣ୍ଡ ହାଉସ୍। ଯଦି ଫିନାନ୍ସ ହାଉସ୍ ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ ଇନଭେଷ୍ଟ କରିପାରିବେ, କିନ୍ତୁ ସମୟ ଦେଖନ୍ତୁ କ'ଣ ଚାଲିଛି। ଯଦି ସମୟ ଚାଲିଛି ପଜିଟିଭ୍ ତାହେଲେ ଆପଣ ଇନଭେଷ୍ଟ କରନ୍ତୁ, ବହୁତ ପଜିଟିଭ୍ ରହିବ। ବିଜନେସ୍ ଯାହା ବି କରିବାକୁ ଚାହୁଁଛନ୍ତି ଦେଖନ୍ତୁ କେଉଁ ବିଜନେସ୍ କଲେ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ, ଫ୍ୟୁଚର୍ରେ ସକ୍ସେସ୍ ପାଇପାରିବେ, ବହୁତ ଭଲ ଡେଭଲପମେଣ୍ଟ ଆପଣ କରିପାରିବେ, ବିଜନେସ୍ରେ ବହୁତ ଭଲ ଫିନାନ୍ସିଆଲ୍ ଗ୍ରୋଥ୍ ମିଳିପାରିବ ଆପଣଙ୍କୁ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଆଲୋଚନା କରିବା ଆସନ୍ତାକାଲି। ଅନ୍ୟ କ'ଣ ଯୋଗ ରହୁଛି ବିଜନେସ୍ ପାଇଁ, ସର୍ଭିସ୍ ପାଇଁ ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।